କଥାରେ ଅଛି, ମତେ ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡ଼ା କାଠ। ବିପଦ ଆସି ଦାଣ୍ଡ ଦୁଆରେ ମୁଣ୍ଡ ପିଟିଲାଣି, ତଥାପି ଅମାନିଆ ମାନେ ସୁଧୁରୁ ନାହାନ୍ତି। ଏଣୁ ଆଜି କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପତ ମଦକର ନିଜର ଟିମ୍ ସହ କେନ୍ଦ୍ରାପଡ଼ା ସହର ବୁଲି କୋଭିଡ ନିୟମକୁ ଯାଞ୍ଚ କରିଥିଲେ। 50ରୁ ଉର୍ଦ୍ଧ୍ୱ ଅମାନିଆଙ୍କ ଠାରୁ ଜରିମାନା ଆଦାୟ କରିବା ସହ ଏକ ସୁନା ଦୋକାନ ସହିତ ଅନ୍ୟାନ୍ୟ କିଛି ଦୋକାନକୁ ସିଲ୍ କରିଛନ୍ତି। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ସହର। ପ୍ରତିଦିନ ହଜାର ହଜାର ଲୋକ କୋର୍ଟ କଚେରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟାଳୟ ଓ ବ୍ୟବସାୟ ପାଇଁ ନିଜ ନିଜ କାମରେ ଆସିଥାନ୍ତି। କିନ୍ତୁ ଦେଖନ୍ତୁ, କିଛି ଲୋକ ମାସ୍କ ପିନ୍ଧିଛନ୍ତି କିନ୍ତୁ ନାକ ତଳକୁ। ଯେତେ ପ୍ରଚାର ପ୍ରସାର ହେଲେ ବି ସଚେତନ ହେଉନାହାନ୍ତି। କେନ୍ଦ୍ରାପଡ଼ା ଏସ୍ପି ବିଭିନ୍ନ ଛକରେ ଛିଡ଼ା ହୋଇ ଅମାନିଆ ମାନଙ୍କ ଠାରୁ ଜରିମାନା ଆଦାୟ କରୁଛନ୍ତି। କେବଳ ରାସ୍ତାରେ ଅମାନିଆଙ୍କୁ ପୋଲିସ ସାବାଡ଼ କରୁନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ମାସ୍କ ବି ଦେଉଛନ୍ତି। ଦେଖନ୍ତୁ, ଜଣେ ବ୍ୟକ୍ତି ନିଜର ଦୁଇ ପିଲାଙ୍କୁ ନେଇ ଯାଉଛନ୍ତି, ନିଜେ ମାସ୍କ ପିନ୍ଧିଛନ୍ତି କିନ୍ତୁ ପିଲାଙ୍କୁ ପିନ୍ଧାଇ ନାହାନ୍ତି, ସେଥିପାଇଁ ଫାଇନ୍ ଦେବାକୁ ପଡିଲା। ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ନିଜେ ତାଙ୍କ ପିଲାଙ୍କୁ ମଧ୍ୟ ମାସ୍କ ପ୍ରଦାନ କରିଥିଲେ। ମାଢିଆଲ ବଜାରର ଏକ ସୁନା ଦୋକାନରେ ଭିଡ଼ ଥିଲା। କୋଭିଡ ନିୟମକୁ ବେଖାତିର କରି ମାଲିକ ବି ମାସ୍କ ଠିକ ଭାବରେ ପିନ୍ଧି ନଥିଲେ, ଏଣୁ ଦୋକାନ ସିଲ୍ ପାଇଁ ଏସ୍ପି ନିର୍ଦ୍ଦେଶ ଦେଲେ। ଯୋଉ କୋଭିଡର ଗାଇଡ଼ଲାଇନ୍ ଅଛି, ତିନିଟା ଜିନିଷ ମାସ୍କ ପ୍ରପରଲି ପିନ୍ଧିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ଆଉ ହାତକୁ ସାନିଟାଇଜ୍ କରିବାର ଅଛି। ଏହାକୁ ଆମେ ମେନଲି ଆମେ ପ୍ରଚାର କରୁଛୁ କେମିତି ତାଙ୍କର ଜୀବନ ରଖିବା ପାଇଁ, ଲୋକଙ୍କର ଜୀବନ ରଖିବା ପାଇଁ। ହଁ, ଫାଇନ୍ ଯେଉଁମାନେ ଅମାନିଆ ହୋଇଛନ୍ତି, ଯେଉଁମାନେ ଆମେ ଏତେ କହିବା ସତ୍ତ୍ୱେ ଆମେ ତ ଆଜି ନୁହଁ, ଆମେ ତ ଦୀର୍ଘ 7-8-10 ଦିନ ହେଲା ଏମିତି କହୁଛୁ, ତାପରେ ବି ଯେଉଁମାନେ ମାନୁନାହାନ୍ତି ଆମେ ତାଙ୍କର ଫାଇନ୍ କାଟୁଛୁ। କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମ୍ୟାବ ଟିଭି।